ୟୁଟ୍ୟୁବରୁ ଡିଜାଇନ୍ ଶିଖି ତିନି ଭାଇ ପ୍ରାକୃତିକ ପରିବେଶ ଭିତରେ ହ୍ୟାଣ୍ଡଲୁମ୍ ବ୍ୟବସାୟ ସହ ଫାଷ୍ଟଫୁଡ଼୍ର ବ୍ୟବସାୟ କରୁଛନ୍ତି। ଏହି ଲେନ୍ ଇଲେଭେନ୍ ନାମକ ବ୍ୟବସାୟ ସଂସ୍ଥାଟି ଏବେ ଆଠଗଡ଼ରୁ ବଡ଼ମ୍ବା ଯିବା ରାସ୍ତାରେ ଦେଖିବାକୁ ମିଳୁଛି। ଦେଖିବା ଆଠଗଡ଼ରୁ ଏ ରିପୋର୍ଟ। ଫାଷ୍ଟଫୁଡ୍ ସାଙ୍ଗକୁ ପାର୍କର ମଜା। ଏ ଦୃଶ୍ୟ ତିଗିରିଆ ନୂଆପାଟଣା ବଜାରରେ ଥିବା ଏକ ପାର୍କର ଦୃଶ୍ୟ। ଫାଷ୍ଟଫୁଡ୍ ସହ ଦହି, ଲସି, ଖାଦ୍ୟ ଏବଂ ହ୍ୟାଣ୍ଡଲୁମ୍ ଲୁଗା ରୁମାଲ ହେଉଛି ବିକ୍ରି। ଗ୍ରାହକ ବି ମନ ଖୁସିରେ ଏଠାକୁ ଆସୁଛନ୍ତି, କାରଣ ଏଠାରେ ଦେଖିବାକୁ ମିଳୁଛି ଏକ ସୁନ୍ଦର ଦୃଶ୍ୟ। ଗ୍ରାହକମାନେ ଏଠାରେ ଏକ ପାର୍କର ମଜା ନେଉଛନ୍ତି ଆଉ ହୋଟେଲରେ ଖାଉଛନ୍ତି। ଭଳିକି ଭଳି ଡିଜାଇନ୍ ଲାଇଟ୍ ସାଙ୍ଗକୁ ଚାଳଘର, ବିଭିନ୍ନ ଫୁଲଗଛ ସାଙ୍ଗକୁ ବେତ ଏବଂ କାଠରେ ଡିଜାଇନ୍ ଡିଜାଇନ୍ ଚୌକି। ଏମିତି ମନଲୋଭା ଦୃଶ୍ୟ ଯେ ଖାଇବା ନାଁରେ ଅନେକ ଗ୍ରାହକ ବୁଲିବାକୁ ମଧ୍ୟ ଏଠାକୁ ପ୍ରାୟ ଆସୁଛନ୍ତି। ସବୁଠାରୁ ବଡ଼ କଥା, ଏଠାରେ ଧୂମପାନ ନିଷେଧ ରହିଛି। ତିନି ଭାଇ ଏଠାରେ ଅଭିନବ ଓ ସୁନ୍ଦର ପରିବେଶ ମଧ୍ୟରେ ହୋଟେଲ ବ୍ୟବସାୟ ଆରମ୍ଭ କରିଛନ୍ତି। ଲୋକମାନେ ଟିକେ ନିଜ କର୍ମରୁ ଟିକେ ବିରତି ହୋଇଗଲା ପରେ ତ ଟିକେ ଏଣ୍ଟରଟେନମେଣ୍ଟ ଚାହାନ୍ତି, ତ ତାଙ୍କୁ ଆଖି ଆଗରେ ରଖିକି ତ କିଛିଟା ବ୍ୟବସାୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଠି। ଆଉ ଆମର ତ ପିଲାବେଳୁ ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ ତ ଫାଷ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ସନ୍ ଜିନିଷଗୁଡ଼ା ଆମେ ସେଲିଂ କରୁଛୁ, ପ୍ରଡ଼କ୍ସନ୍ ବି ନିଜର ହେଉଛି। ତା ସହିତ ସେକୁ କିଣାକିଣି କେମିତି କରିବେ ଲୋକ, ତା'ର ଗୋଟେ ଆଉଟଲେଟ୍ କରିଛୁ, ଆଉ ସେଇ ଆଉଟଲେଟ୍କୁ ଲୋକ କେମିତି ଆସିବେ, ତା ସହିତ ଖିଆପିଆ ବି ଟିକେ କରିବେ, ଫ୍ୟାମିଲି ଧରିକି ଆସିବେ, ବୁଲିବେ, ଆଉ ଟିକେ ବସାବସି କରିବେ, ଆଉ ଟିକେ ଖିଆପିଆ ବି ସମସ୍ତେ ଯେହେତୁ ଯେଉଁ ଲୋକମାନେ ସପିଂ କରିବା ପାଇଁ ଆସୁଛନ୍ତି ଟିକେ ଖିଆପିଆ ବି ହେଲେ ତାଙ୍କୁ ଟିକେ ଭଲ ଲାଗିବ। ତ ସେଥିପାଇଁ ଗୋଟେ ଖିଆପିଆ ବି ଆଡ୍ କରିଛୁ, ଫାଷ୍ଟଫୁଡ଼୍ କିଛି ଅଛି, ଆଉ ଏମିତି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ୍ରିଙ୍କସ୍ ବି ଅଛି। ବାହାରେ ଆମେ ଦେଖୁଛୁ ଭୁବନେଶ୍ୱର କଟକ ଭୁବନେଶ୍ୱର ତ ବହୁତ ଏଇ ଜିନିଷ ହେଉଛି, କାହିଁକିନା ଆମେ ଗାଁ ନ କରିପାରିବା ଏଇ ଜିନିଷ ଗୋଟେ କରିକି ମାଇଣ୍ଡ ସେଟ୍ ହେଲା, ଭାଇମାନେ ଆମେ କଥା ହେଇକି ଗୋଟେ ଜିନିଷ କଲୁ। ଆଉ ଚାଲୁଛି, ହଁ ଚାଲୁଛି, ଲୋକଙ୍କ ଆସି ଇଏ ଚାଲୁଛି ସବୁ, ସମସ୍ତେ ସମସ୍ତଙ୍କ ବିଜନେସ୍ ନା, ଯେ ଯାହା ଯାହା କରିପାରିବେ, କାହିଁକି ଆମେ କାହାକୁ ତ ଫୋର୍ସଲି କରିହେବନି ନା, ଯେ ଲୋକ ଚାହିଁବ ସେ ବି କରିପାରିବ। ଏହି ତିନି ଜଣ ଭାଇ ହୋଟେଲର ନାଁ ରଖିଛନ୍ତି ଲେନ୍ ଇଲେଭେନ୍। ଆଜିକା ମଡେଲ ଯୁଗରୁ ଟିକେ ବାହାରି ପରିବେଶ ସାଙ୍ଗକୁ ଖାଦ୍ୟର ନିଆରା ମଜା କଥା ଚିନ୍ତା କରିଥିଲେ, ଯାହାକି ହ୍ୟାଣ୍ଡଲୁମ୍ ଫାଷ୍ଟଫୁଡ୍ ଦୋକାନରେ ବର୍ତ୍ତମାନ 20 ଜଣଙ୍କୁ ନିୟୋଜିତ କରି ରୋଜଗାରକ୍ଷମ କରାଇପାରିଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଏଠାକୁ ଆସିବାକୁ ପସନ୍ଦ କରୁଛନ୍ତି। ଫାଷ୍ଟଫୁଡ୍ ଆଇଟମ୍ ମିସ୍ତ୍ରୀ ଅଛି, ରୋଲ, ଚାଉମିନ, ପକୋଡ଼ା, ବିରିୟାନୀ, ଚିଲି ଚିକେନ, ସେତିକି ଆଇଟମ୍। ଏଇଟା କ'ଣ ଟିକେ ପାର୍କ ଟାଇପ୍ର ଅଛି, ଗୋଟେ ଖୁସି ଲାଗୁଛି, ପାଞ୍ଚ ଲୋକ ଆସିଲେ ପାଞ୍ଚ ଜଣ ମିଶିଲେ ଖୁସି ଲାଗୁ, ଭଲ ଲାଗୁଛି, ଜାଗା ବି ଠିକ୍ଠାକ୍ ଅଛି, ଭଲ ସୁବିଧା ବି ହେଇଛି ବସିବାକୁ, ଫ୍ୟାମିଲି କଷ୍ଟମର୍ ଆସୁନି। ହଁ, ଏଇଠି ତ ଆମ ଲୋକାଲରେ ସବୁଠୁ ଭଲ ଦେଖିବା, ଡେକୋରେଟ୍ ଭଲ, ଖାଇବା ବି ଭଲ, ଭାଇ ଆମର ଭଲ, ତା'ପରେ ଆମର ସବୁ ଏଠି ଯେମିତି ସଜାସଜି ହେଇଛି, ଗୋଟେ ପାର୍କ ଟାଇପ୍ ରହିଛି ଆମ ଗାଁରେ, ତ ଯେହେତୁ ପରିବେଶ ଭଲ ଲାଗୁଛି, ଆସିକି ଫ୍ୟାମିଲି ଫ୍ୟାମିଲି ଧରିକି ଖାଇହେବ, ଭଲ ଟେଷ୍ଟ ବି କରୁଛନ୍ତି ଆମର ଭାଇ। ଚାକିରି ପଛରେ ନ ଗୋଡ଼ାଇ ନିଜେ ରୋଜଗାର କରିବା ସହ 20 ଲୋକଙ୍କୁ ରୋଜଗାରକ୍ଷମ କରାଇବା ଅନ୍ୟମାନଙ୍କ ପାଇଁ ଏହି ତିନି ଭାଇ ଉଦାହରଣ ପାଲଟିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।